ବୟସ ବଢ଼ିବା ସହିତ ସାଧାରଣତଃ ଆମକୁ ଅଷ୍ଟିଓ ଆର୍ଥରାଇଟିସ୍ ଏବଂ ଅଷ୍ଟିଓ ପୋରୋସିସ୍, ଅଷ୍ଟିଓ ଆର୍ଥରାଇଟିସ୍ଟି ଗଣ୍ଠି ଜନିତ ଯନ୍ତ୍ରଣା ଦେଇଥାଏ ଏବଂ ଅଷ୍ଟିଓ ପୋରୋସିସ୍ରେ ହାଡ଼ ଜନିତ ସମସ୍ୟା ଦେଇଥାଏ। ଏଇଥିରୁ ନିବୃତ ରହିବାକୁ ହେଲେ ଆମ ନିଜର ଲାଇଫଷ୍ଟାଇଲ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିଥାଏ। ଲାଇଫଷ୍ଟାଇଲ୍ ମାନେ ହେଲା ଦିନଚର୍ଯ୍ୟା, ଆମେ କେଉଁ ଭଳିଆ ନିଜ ଜୀବନଟାକୁ ବଞ୍ଚୁଛେ, ଜୀବନ ଶୈଳୀଟି, ସେଥିରେ ଆମେ କିଛିଟା ଯଦି ଏକ୍ସରସାଇଜ୍ ନିଜକୁ କରିପାରୁ, କିଛିଟା ପୋଶ୍ଚର୍ ମଡିଫିକେସନ୍ କରିପାରୁ, ନିଜର ଡାଏଟ୍ ଉପରେ ଆମେ କଣ୍ଟ୍ରୋଲ୍ ରଖିପାରୁ, ଯେଉଁମାନଙ୍କର ମେଡ଼ିସିନ୍ସ ନେବାକୁ ପଡ଼ୁଛି ଡାଇବେଟିସ୍ ପାଇଁ କିମ୍ବା ବ୍ଲଡ଼୍ ପ୍ରେସର୍ ପାଇଁ କିମ୍ବା ଥାଇରଏଡ଼୍ ପାଇଁ, ସେଗୁଡ଼ିକ ପ୍ରପର୍ ଠିକ୍ ସଠିକ୍ ସମୟରେ ଡକ୍ଟରମାନଙ୍କୁ ଦେଖେଇକି ତାକୁ ଆମେ କଣ୍ଟ୍ରୋଲରେ ରଖିପାରୁ। ଏବଂ ମୁଖ୍ୟ ଜିନିଷ ହେଲା ଡାଏଟ୍, ଏଥିରେ ଖାଇବା ଆମେ କ'ଣ ଖାଉଛୁ ତାହାରି ଉପରେ ଡିପେଣ୍ଡ କରେ। ତେଣୁ ଧରନ୍ତୁ ଆମେ ଶାଗ ଖାଇଲେ, ଚୁନା ମାଛ ଖାଇଲେ, ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକର କ୍ୟାଲସିୟମ୍ ରିଚ୍ ଅଛି ସେଇଗୁଡ଼ିକରେ ଆମେ ଅନେକ ମାତ୍ରାରେ ସପ୍ଲିମେଣ୍ଟ, ନ୍ୟୁଟ୍ରିସନାଲ୍ ସପ୍ଲିମେଣ୍ଟ ପାଇଥାଉ ନ୍ୟାଚୁରାଲି। ତେଣୁ ଏଥିରେ ଆମେ ଜଏଣ୍ଟ ପେନ୍ ଏବଂ ବୋନ୍ ପେନ୍ରୁ ନିବୃତ ହୋଇକି ରହିପାରୁ। ଏବଂ ଏଇ ଡାଏଟ୍ ସହିତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ରେଗୁଲାର ଏକ୍ସରସାଇଜ୍ କଲେ, ବ୍ୟାଡ଼୍ ହ୍ୟାବିଟ୍ସରୁ ନିବୃତ ହୋଇକି ରହିଲେ, ଏବଂ ଓଜନ ମେଣ୍ଟେନ୍ କଲେ, ଏବଂ ଆମର ରେଗୁଲାର ମାନେ ନିଜର ପୋଶ୍ଚର୍ ଉପରେ ଆମେ ଧ୍ୟାନ ଦେଲେ, ଏଇସବୁ ଜିନିଷ କଲେ ଆମେ ପ୍ରାୟ ଜଏଣ୍ଟ ପେନ୍ ଏବଂ ଆଣ୍ଠୁ ପେନ୍, ଆମେ ଗଣ୍ଠି ପେନ୍ରୁ ଆମେ ବଞ୍ଚିତ ହୋଇକି ରହିପାରୁ।